ଆଜିର ପ୍ରଥମ ପ୍ରଶ୍ନ କେତେବେଳେ ଲିଙ୍ଗ ଚୁଷିବାକୁ ମହିଳାମାନଙ୍କୁ ବହୁତ ଆରାମ ଲାଗିଥାଏ ଏହାର ଉତ୍ତର ଲିଙ୍ଗ ଯେତେବେଳେ ପୁରା ଟାଇଟ୍ ହୋଇଯାଇଥାଏ ପରବର୍ତ୍ତୀ ପ୍ରଶ୍ନ ବିଆରେ ଖଣ ଲଗାଇବା ଦ୍ୱାରା ଝିଅଟି ଶିହରି ଯାଇଥାଏ ଏହାର ଉତ୍ତର ଜିଭ ଲଗାଇବା ଦ୍ୱାରା ଶିହରି ଉଠିଥାଏ ପରବର୍ତ୍ତୀ ପ୍ରଶ୍ନ କେଉଁ କ୍ୟାପସୁଲ ଖାଇବା ଦ୍ୱାରା ଝିଅମାନଙ୍କ ଦୁଧ ବଡ଼ ହୋଇଥାଏ ଏହାର ଉତ୍ତର ବିଟି 3-6 କ୍ୟାପସୁଲ ଖାଇଲେ ସମ୍ଭୋଗ ପରେ ଲିଙ୍ଗ କିମ୍ବା ଯୋନିକୁ ନ ଧୋଇଲେ କଣ ଅସୁବିଧା ହୁଏ ଏହାର ଉତ୍ତର ନ ଧୋଇଲେ କୁଣ୍ଡେଇ ହୋଇଥାଏ ଆଜିର ଶେଷ ପ୍ରଶ୍ନ କେଉଁ ଝିଅ ଗାଧୋଇବା ବେଳେ ବିଆରେ ଆଙ୍ଗୁଳି ପୁରାଇଥାଏ ଏହାର ଉତ୍ତର ଅଧିକ ଉତ୍ତେଜିତ ଥିବା